ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲେ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ କି? ସବୁବେଳେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଛନ୍ତି କି? ଅସୁସ୍ଥତା ଆପଣଙ୍କ ଜୀବନକୁ ଦୁର୍ବିସହ କରିଦେଇଛି କି? ଆପଣଙ୍କ ଜାତକରେ ଗ୍ରହ ନକ୍ଷତ୍ରର ଖରାପ ସ୍ଥିତି ଏହାର ପରିଣାମ ନୁହେଁ ତ? ତେବେ ଆପଣ ପରାମର୍ଶ କରନ୍ତୁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣିଙ୍କ ସହିତ। ସୋମବାରରୁ ଶୁକ୍ରବାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତରେ। ଏଥର ମଙ୍ଗଳବାର ଦିନ ଆଲୋଚନା ରୋଗ ଓ ଅସୁସ୍ଥତା, ସକାଳ 7:30 କେବଳ ଅର୍ଗସ। ଆମ ଫୋନ୍ ନମ୍ବର 0674253492 କିମ୍ବା 9776031219। ଜୁମ୍ ଆପ୍ରେ ଆମ ସହିତ ଯୋଡ଼ି ହୁଅନ୍ତୁ, ପରାମର୍ଶ ନିଅନ୍ତୁ। ଆମ ଜୁମ୍ ଆପ୍ ID 7655048780। ଆମ ପାସୱାର୍ଡ 1234।